ହଁ ଠିକ୍ ଅଛି। नहीं कहीं ଆପଣ ଏଠି ଅଟକେଇଲେ କ'ଣ ପାଇଁ? ନା ପିଏ ସେ ପୁରା ପିଇଲେ ଯିବ ଗାଡ଼ି ଚଲେଇ ଦଉନି ଗାଡ଼ି ଚଲେଇ ମୋତେ ଦଉନି ଆପଣ ଦିଅନ୍ତି ଦେଇଛି ନା 10 ସ୍ପିଡରୁ ଅଧିକା ହେଲେ ନାଇଁ ଆପଣ ଦିଅନ୍ତି ଇଏ କ'ଣ କଲା ଜାଣିଛନ୍ତି ଗଛ ଡାଳ ହାଣିଲା ଡାଳ ହାଣି ସାରିକି ଗଲା ଡାଳକୁ ବାନ୍ଧି ଗଳି ପଡ଼ିଲି ବାପା ହଁ ଫେରିକିଆ ଟେନସନ୍ ନାହିଁ ତା ପାଖରେ ପିଅ ତାହେଲେ କୁଆଡ଼େ ଆମେ ଆଗ ବାତ ଭଲ ଦେଉଛ ପେନ୍ଟା କମେଇଛ ଆପଣ ଗାଡ଼ି ଚାଲନ୍ତୁ ମୋ ପିଇବି ମୋତେ ଗୋଟେ ଦେ ହଁ ଆପଣ स्त्री बता दूँ हाँ मुझे पिया बापा हाँ ठीक है पिया पिया पिया